ହଠାତ୍ ଦିନେ ରାତିରେ ମୁଁ ଶୋଇଥିଲି ଆଉ ହଠାତ୍ ମୋ ନିଦ ଭାଙ୍ଗିଲା ଆଉ ମୁଁ ଦେଖିଲି ମୋ ଆଗରେ ଯମଦୂତ ଠିଆ ହେଇଛନ୍ତି। ମୁଁ ଡରିଗଲି ଆଉ ଛାନିଆ ହେଇଗଲି। ସେ କହିଲେ, "ତୁ ବ୍ୟସ୍ତ ହୋନା, ମୁଁ ଆସିଛି ତୋ ମାଆକୁ ନେବା ପାଇଁ।" ମୁଁ ଭାଙ୍ଗିଗଲି, କାନ୍ଦି ପକେଇଲି। ମୋ ସଂସାର ଯେମିତି ଭାଙ୍ଗିଗଲା। ତ ମୁଁ କହିଲି, "ଗୋଟେ କାମ କର, ମୋ ମା ବଦଳରେ ମୋତେ ନେଇଯାଅ।" ଯମଦୂତ ହସିଲେ ଆଉ କହିଲେ, "ଖାସ୍ ଆଉ 2 ମିନିଟ୍ ପୂର୍ବରୁ ମୁଁ ଯଦି ତୋ ପାଖକୁ ଫାଷ୍ଟ ଆସିଥାନ୍ତି, ତାହେଲେ ସେଇଟା କରିଥାନ୍ତି। କିନ୍ତୁ ଆଗେ ମୁଁ ତୋ ମା ପାଖକୁ ଯାଇଥିଲି ଆଉ ମୁଁ ନେବାକୁ ଆସିଥିଲି ତତେ, କିନ୍ତୁ ତୋ ମା ପ୍ରଥମେ ମୋତେ ଏଇଆ କହିଦେଇଛି ଯେ ମୋ ପୁଅକୁ ଛାଡ଼ିଦେ ଆଉ ମୋତେ ନେଇଯାଅ।" ଆଜ୍ଞା, ସତ କଥା, ଏ ଦୁନିଆରେ ମା ଗୋଟାଏ ଲୋକ ଯିଏ ଆମ ପାଇଁ ନିଜ ଜୀବନ ଦେଇପାରେ। ମାଆଙ୍କୁ ଭଲ ପାଆନ୍ତୁ। ଆଉ ଏ ବର୍ତ୍ତମାନ ସମୟରେ ବୃଦ୍ଧା ଆଶ୍ରମରେ ବହୁତ ମା ମାନେ ରହୁଛନ୍ତି। ଯଦି ଭଲ ପାଉଥାନ୍ତେ, ମା କାହିଁ ବୃଦ୍ଧା ଆଶ୍ରମରେ ଥାନ୍ତା? ମାଆଙ୍କୁ ଟିକେ ଭଲ ପାଆନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।